କାଶ୍ମୀର ଫାଇଲ୍ସ ପରେ ଏବେ ଆସିବ କେରଳ ଷ୍ଟୋରି। 10 ବର୍ଷରେ 32,000 ଝିଅ ନିଖୋଜ ହେବାର ଭୟାବହ କାହାଣୀ। ଧର୍ମ ପରିବର୍ତ୍ତନ ଓ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଉପରେ ତିଆରି ହେବ ଏହି ଫିଲ୍ମ। କାଶ୍ମୀରରେ ଇସ୍ଲାମିକ କଟ୍ଟରପନ୍ଥୀମାନଙ୍କ ଦ୍ୱାରା 90 ଦଶକରେ କରାଯାଇଥିବା ହିନ୍ଦୁ ନରସଂହାର ଉପରେ ତିଆରି ହୋଇଥିବା ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଫିଲ୍ମ କାଶ୍ମୀର ଫାଇଲ୍ସକୁ ଅପୂର୍ବ ସଫଳତା ମିଳୁଛି। କାଶ୍ମୀର ଫାଇଲ୍ସ ବଲିଉଡ୍ ଫିଲ୍ମମାନଙ୍କ ପାଇଁ ଏକ ନୂଆ ଟ୍ରେଣ୍ଡ ସେଟ୍ କରିଛି। ଏବେ କେରଳର କାହାଣୀ ଉପରେ ଏକ ଏହିଭଳି ଫିଲ୍ମ ଆସିବାକୁ ଯାଉଛି। କେରଳରେ ଗତ 10 ବର୍ଷ ମଧ୍ୟରେ 32,000 ଝିଅ ନିଖୋଜ ହେବା ଏବଂ ଏହା ପଛରେ ଇସ୍ଲାମୀ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ରହିଥିବାର କାହାଣୀକୁ ରୂପେଲି ପରଦାରେ ଦେଖାଯିବ। ଏହି ଫିଲ୍ମର ନାଁ କେରଳ ଷ୍ଟୋରି ରଖାଯାଇଛି। ସୁଦୀପ୍ତ ସେନ୍ ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ। ଫିଲ୍ମରେ ମାନବ ଚାଲାଣ, ଆଇଏସ୍ଆଇଏସ୍ ଦ୍ୱାରା ଝିଅମାନଙ୍କୁ ଉଠାଇ ନେବା, ଜିହାଦୀମାନଙ୍କ ସହ ବିବାହ କରାଇବା ଓ ଧର୍ମ ପରିବର୍ତ୍ତନ କରାଇବା ଆଦି ଦେଖିବାକୁ ମିଳିବ। ମେକର୍ସମାନଙ୍କ ପକ୍ଷରୁ ଏକ ସର୍ଟ ଟିଜର ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କେରଳରେ ହଜାର ହଜାର ଝିଅଙ୍କ ଚାଲାଣ ଓ ବେଆଇନ ବ୍ୟବସାୟ ସମ୍ପର୍କରେ ଦେଖାଯାଇଛି। ଟିଜର ଅନୁସାରେ ବର୍ତ୍ତମାନ ସୁଦ୍ଧା କେରଳରୁ 32,000ରୁ ଉର୍ଦ୍ଧ୍ୱ ଝିଅମାନଙ୍କର ଅପହରଣ କରାଯାଇଛି। ଏଠାରୁ ହିଁ କେରଳକୁ ଇସ୍ଲାମିକ ରାଜ୍ୟରେ ପରିଣତ କରିବାକୁ ଏକ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। କେରଳରେ ଏହିଭଳି ଘଟଣା ଗତ 10 ଦଶନ୍ଧି ଧରି ଚାଲିଲାଣି। ଫିଲ୍ମ ନିର୍ମାତା ଏହା ଉପରେ ଲମ୍ବା ସମୟ ଧରି ରିସର୍ଚ୍ଚ କରିଛନ୍ତି। ପ୍ରସ୍ତାବିତ ଫିଲ୍ମକୁ ନେଇ ଏହାର ନିର୍ମାତା ଅମୃତଲାଲ ଶାହା କହିଛନ୍ତି, ଏହି କାହାଣୀ ହେଉଛି ଏକ ହ୍ୟୁମାନ୍ ଟ୍ରାଜେଡି, ଏହା ଆପଣଙ୍କ ହୃଦୟକୁ ଗଭୀର ଭାବେ ପ୍ରଭାବିତ କରିବ। ସୁଦୀପ୍ତ ଯେତେବେଳେ ମୋତେ ଗତ 3-4 ବର୍ଷ ରିସର୍ଚ୍ଚ ସହିତ ଏହି କାହାଣୀ ଶୁଣାଇଥିଲେ ମୁଁ କାନ୍ଦି ପକାଇଥିଲି। ଆମେ ଏହି ଫିଲ୍ମକୁ ନେଇ ଆଗକୁ ବଢ଼ୁଛୁ, ଏହା ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ। ଆମେ ଏହି ସତ ଘଟଣାଗୁଡ଼ିକୁ ଏକ ସତ, ବାସ୍ତବିକ ଓ ନିରପେକ୍ଷ କାହାଣୀ ଭାବେ ପ୍ରସ୍ତୁତ କରିବାକୁ ଆଶା କରୁଛୁ। ଲେଖକ ଓ ନିର୍ଦ୍ଦେଶକ ସୁଦୀପ୍ତ ସେନ୍ କହିଛନ୍ତି, 2009 ମସିହାରୁ କେରଳ ଓ ମାଙ୍ଗାଲୁରୁର ପାଖାପାଖି 32,000 ହିନ୍ଦୁ ଓ ଖ୍ରୀଷ୍ଟିଆନ ଝିଅଙ୍କୁ ଇସ୍ଲାମରେ ପରିବର୍ତ୍ତିତ କରାଯାଇଛି। ଏମାନଙ୍କ ମଧ୍ୟରୁ ଅନେକଙ୍କୁ ସିରିଆ, ଆଫଗାନିସ୍ତାନ, ଆଇଏସ୍ଆଇଏସ୍ ଓ ହକାନିର ପ୍ରଭାବ କ୍ଷେତ୍ରରେ ପହଞ୍ଚାଯାଇଛି। ଏହା ଉପରେ ରିସର୍ଚ୍ଚ କଲାବେଳେ ସେହି ଝିଅମାନଙ୍କର ମାଆଙ୍କ ଆଖିରେ କେବଳ ଲୁହ ହିଁ ଦେଖିଛୁ। ଆମେ ସେମାନଙ୍କ ମଧ୍ୟରୁ କିଛି ଝିଅଙ୍କୁ ଆଫଗାନିସ୍ତାନ ଓ ସିରିଆର ଜେଲ୍ରେ ପାଇଲୁ। ଅଧିକାଂଶ ଝିଅଙ୍କ ବିବାହ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ସହ ହୋଇସାରିଛି, ସେମାନଙ୍କର ପିଲା ମଧ୍ୟ ଅଛନ୍ତି। ଏହି ଫିଲ୍ମରେ ସମସ୍ତ ମା'ମାନଙ୍କର କାନ୍ଦିବାର ଶବ୍ଦକୁ ଶୁଣିବାକୁ ଚେଷ୍ଟା କରିବୁ, ଯେଉଁ ମା'ମାନେ ନିଜର ଝିଅଙ୍କୁ ହରାଇଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।